ପ୍ରଥମ ବନ୍ୟାରେ ମୋର ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ମାଟିରେ ମିଶି ଯାଇଥିଲା। କିଛି ରୁଅ ବାଉଁଶ ସବୁ ବି ମଧ୍ୟ ଭାସି ଯାଇଥିଲା। ଦ୍ୱିତୀୟରେ ଏଇ ଯେଉଁ ବନ୍ୟାଟି ଆସିଛି, ସେ ରୁଅ ବାଉଁଶ କେମିତି ସଜାଡ଼ିକି ରଖୁଛି ବାନ୍ଧି ବୁନ୍ଧିକି, କାରଣ ସମ୍ପୂର୍ଣ୍ଣ ଯଦି ଭାସିଯିବ, ବହୁତ ଅସୁବିଧାର ସମ୍ମୁଖୀନ ହେବି। ଘରଟି କରିବା ପାଇଁ ମୋ ପ୍ରତି ସମ୍ଭବପର ନୁହେଁ। ଦେଖନ୍ତୁ, ମୋର ଝାଟିମାଟି କୁଡ଼ିଆ ଘରଟି ସ୍ୱତନ୍ତ୍ର ମାଟିରେ ମିଶିଯାଇଛି। ମୁଁ ତମ୍ବୁ ଟାଙ୍ଗିକି ରହିଛି। ମୋର ଆଜବେଷ୍ଟ ମଧ୍ୟ ଭାଙ୍ଗି ଯାଇଛି। ଆପଣମାନଙ୍କୁ ଦୃଶ୍ୟମାନ କରାଉଛି ଆଜବେଷ୍ଟ। ମୋର ସମ୍ପୂର୍ଣ୍ଣ 12 ପିସ୍ ଆଜବେଷ୍ଟରୁ 6 ପିସ୍ ଭାଙ୍ଗି ଯାଇଛି ଆଉ ମାତ୍ର 6 ପିସ୍ ଅଛି। ମୁଁ ଯେଉଁଠି ରହିଛି, ପାଣି ମିନିମମ୍ 200 ମିଟର ଗାଁ ଭିତରେ ଟ୍ୟୁବୱେଲ୍ ପାଖରୁ ପାଣି ନେଇକି ଆସି, ଦେଖନ୍ତୁ କେତେ ପାଣିରେ ଆସି ରୋଷେଇବାସ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ବହୁତ ଜୀବନ ଦୁଃଖଦାୟକ ଭିତରେ ଆମେ ପରିବାରଟି ପ୍ରତିପୋଷଣ କରୁଅଛୁ। ଓଦା କାଠରେ ଚୁଲି ଲାଗୁନାହିଁ, ଚୁଲି ଲଗାଉଛୁ। ଦେଖନ୍ତୁ, ଚୁଲି ପାଖରୁ ଦୁଇ ହାତ ଦୂରତାରେ ମଧ୍ୟ ପାଣି ଅଛି। ମାତ୍ର ଉଭା ଚାଖାଣ୍ଡେ ପାଣି ହେଲେ ଚୁଲିଟି ମଧ୍ୟ ବୁଡ଼ି ଯାଇପାରେ। ଗାଈ ଗୋରୁ, ଛେଳି ମେଣ୍ଢା ପାଇଁ ବହୁତ କଷ୍ଟଦାୟକ। ତେଣୁ କେମିତି କ'ଣ ଜୀବନ ବିତେଇବୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ 4ଟା ହେଲାଣି। ଆମେ 4ଟା ସମୟରେ ମଧ୍ୟ ଖାଇନାହୁଁ। ବର୍ତ୍ତମାନ ଏଇ ଭାତ ବଢ଼ା ଯାଉଛି। ଭାତ ତରକାରୀ ମଧ୍ୟ ଖାଇବା ସାମଗ୍ରୀ ବଢ଼ା ଯାଉଛି। ଏଇ ବର୍ତ୍ତମାନ ମୋ ଝିଅ ହେଇ ଖାଇ ବସିଛନ୍ତି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍